ନବରଙ୍ଗପୁରରେ ନିଆଁ ଆରେ ଜଙ୍ଗଲ। ନିଆଁକୁ ଆୟତ୍ତ କରିବା ପାଇଁ ଜିଲ୍ଲାର ପ୍ରତ୍ୟେକ ରେଞ୍ଜରେ 6ଟି ଅଗ୍ନି ଯୋଦ୍ଧା ସ୍କ୍ୱାଡ୍ ଗଠନ କରାଯାଇଛି। ଜଙ୍ଗଲ ନିଆଁ ପ୍ରତିରୋଧ ପାଇଁ ସଚେତନତା ବାର୍ତ୍ତା ପ୍ରଚାର କରାଯାଉଛି। ଜଙ୍ଗଲ ଅଗ୍ନି ପ୍ରତିରୋଧ ଓ ନିୟନ୍ତ୍ରଣ କାର୍ଯ୍ୟରେ ସମସ୍ତ ଲୋକପ୍ରତିନିଧି, ବନ ସୁରକ୍ଷା ସମିତି ସଦସ୍ୟ ଓ ସାଧାରଣ ଲୋକ ସ୍ୱଇଚ୍ଛାରେ ଆଗେଇ ଆସି ଏହି କାର୍ଯ୍ୟରେ ସହଯୋଗ କରିବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ବନ ବିଭାଗ ଗାଁକୁ ଗାଁ, ହାଟକୁ ହାଟ ବୋଲି ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନତା କରାଯାଉଛି। ଏଥିସହ ଜଙ୍ଗଲରେ ନିଆଁ ଲଗାଉଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ନବରଙ୍ଗପୁର ଜିଲ୍ଲାର ଡିଏଫ୍ଓ ଟେରିଟୋରିଆଲ ଆଜି ଗୋଟେ ପ୍ରେସ୍ କନ୍ଫରେନ୍ସ ଆହ୍ୱାନ କରିଥିଲେ ଏବଂ ଏହି ପ୍ରେସ୍ କନ୍ଫରେନ୍ସର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମ ଜିଲ୍ଲାରେ ଯେଉଁ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି କିମ୍ବା ଯେଉଁ ସ୍ଥିତି ଅଛି ତା ଉପରେ ବିସ୍ତୃତ ଆମେ ଆଲୋଚନା କରିଥିଲୁ ଏବଂ ଅତି ଖୁସିର କଥା ଯେ ସମସ୍ତଙ୍କର ସମନ୍ୱୟରେ ବିଶେଷ କରି ବନ ସୁରକ୍ଷା ସମିତି, ଗାଁ କମିଟି ଏବଂ ଆମର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ସରପଞ୍ଚ ଏବଂ ପିଆର୍ଆଇ ମେମ୍ବର୍ସ ଅଛନ୍ତି ସମସ୍ତଙ୍କର ସହଯୋଗରେ ଯେଉଁ ଫିଗର ଦେଉଥିଲେ ପ୍ରାୟ 1119 ଫାୟାର୍ ପଏଣ୍ଟ ଯେଉଁ ଅଛି ସେଠାରୁ ପ୍ରାୟ 1107 ଫାୟାର୍ ପଏଣ୍ଟରେ ନିଆଁ ବିଲକୁଲ ନାହିଁ।